ଗଣେଶ ଚତୁର୍ଥୀରେ କରନ୍ତୁ ଏହି ପାଞ୍ଚଟି ଉପାୟ, ବିଘ୍ନହର୍ତ୍ତା ହରିନେବେ ସବୁ ବିଘ୍ନ। 2025 27 ଅଗଷ୍ଟକୁ ବୁଧବାର ଦିନ ସାରା ଦେଶରେ ଗଣେଶ ଚତୁର୍ଥୀ ପାଳନ କରାଯିବ। ପୌରାଣିକ କଥା ଅନୁସାରେ ପ୍ରାଚୀନ କାଳରେ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଚତୁର୍ଥୀ ତିଥିରେ ବୁଦ୍ଧି, ସମୃଦ୍ଧି ଓ ସୌଭାଗ୍ୟର ଦେବତା ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ପ୍ରତ୍ୟେକ ବର୍ଷ ଚତୁର୍ଥୀ ଦିନ ଶ୍ରୀ ଗଣେଶ ଚତୁର୍ଥୀ ପର୍ବ ପାଳିତ ହୁଏ। ଧାର୍ମିକ ମାନ୍ୟତା ଅନୁସାରେ ଗଣେଶ ଚତୁର୍ଥୀ ଦିନ ପୁରା ଶ୍ରଦ୍ଧା ସହିତ ପ୍ରଭୁଙ୍କ ପୂଜା, ବ୍ରତ ଓ କିଛି ବିଶେଷ ଉପାୟ କଲେ ଭକ୍ତକୁ ଲାଭ ମିଳେ। ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବାର ପ୍ରଭାବଶାଳୀ ଉପାୟ ବିଷୟରେ। ଆର୍ଥିକ ସଙ୍କଟ ଦୂର କରିବାର ଉପାୟ। ଯେଉଁ ଲୋକଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ ବା ଯେଉଁମାନଙ୍କ ଉପରେ ବହୁତ କରଜ ରହିଛି, ସେ ଏହି ପବିତ୍ର ଦିନରେ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ତା ସହିତ ହାତୀ ଓ ଗୋମାତାଙ୍କୁ ଘାସ ବା ଚାରା ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ପୁଣ୍ୟ ମିଳିବ ଓ ଧନ ପ୍ରାପ୍ତିର ବାଟରେ ଆସୁଥିବା ସମସ୍ୟା ଦୂର ହେବାକୁ ଲାଗିବ। ଘରୁ ଅଶାନ୍ତି ଦୂର କରିବାର ଉପାୟ। ଯେଉଁ ଲୋକଙ୍କ ଘରେ ସର୍ବଦା ଅଶାନ୍ତି ଲାଗି ରହିଛି, ସେ ଗଣେଶ ଚତୁର୍ଥୀର ପବିତ୍ର ଦିନରେ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଶ୍ରୀ ଗଣେଶଙ୍କୁ ଗୁଡ଼ ଭୋଗ ଲଗାନ୍ତୁ। ପୂଜା କରିବା ପରେ ଗୋମାତାର ସେବା କରି ତାକୁ ଗୁଡ଼ ଖୁଆନ୍ତୁ। ଏମିତି କଲେ ଆପଣଙ୍କୁ ପୁଣ୍ୟ ମିଳିବ ଓ ଘରେ ଚାଲୁଥିବା ଅଶାନ୍ତି, କଷ୍ଟ ଧୀରେ ଧୀରେ କମିବାକୁ ଲାଗିବ। ଏହା ବ୍ୟତୀତ ଯାହାର ବିବାହରେ ବାଧା ଆସୁଛି, ଏହି ଉପାୟ କଲେ ବାଧା ଦୂର ହେବ। ମନସ୍କାମନା ପୂର୍ଣ୍ଣ ଉପାୟ। ଯଦି ଆପଣଙ୍କର କୌଣସି ଇଚ୍ଛା ବହୁ ସମୟ ଧରି ପୂର୍ଣ୍ଣ ହେଉନାହିଁ, ତ ଗଣେଶ ଚତୁର୍ଥୀର ଶୁଭ ଦିନରେ ପବିତ୍ର ମନରେ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ। ଶ୍ରୀ ଗଣେଶଙ୍କୁ 21ଟି ଗୁଡ଼ର ଗୋଲି ଓ ଦୁର୍ବା ଘାସ ଅର୍ପିତ କରନ୍ତୁ। ଏହି ସମୟରେ ଶ୍ରୀ ଗଣେଶଙ୍କ ମନ୍ତ୍ର କୁହନ୍ତୁ। ଶେଷରେ ନିଜର ମନସ୍କାମନାକୁ ତିନି ବାର କୁହନ୍ତୁ ଓ ଜଣା ଅଜଣାରେ ହୋଇଥିବା ଭୁଲ ପାଇଁ କ୍ଷମା ମାଗନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହୋଇପାରେ। ପାପରୁ ମୁକ୍ତି ପାଇଁ ଉପାୟ। ଗଣେଶ ଚତୁର୍ଥୀ ଦିନ ନିଜ ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପିତ କରନ୍ତୁ। ସାରା ଦିନ ବ୍ରତ ରଖନ୍ତୁ ଓ ଗରିବଙ୍କୁ ଅନ୍ନଦାନ କରନ୍ତୁ। 10 ଦିନ ପରେ ମୂର୍ତ୍ତି ବିସର୍ଜନ କରନ୍ତୁ। ଏମିତି କଲେ ଆପଣଙ୍କୁ ପ୍ରଭୁଙ୍କ ବିଶେଷ ଆଶୀର୍ବାଦ ମିଳିବ ଓ ପାପ ବି ନଷ୍ଟ ହୋଇଯିବ। ନଜର ଦୋଷ ଦୂର କରିବାର ଉପାୟ। ଯଦି ଆପଣଙ୍କୁ ବାର ବାର ନଜର ଲାଗୁଛି ବା ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ, ତ ନିଜ ଘରେ ହଳଦିଆ ରଙ୍ଗର ଗଣେଶ ପ୍ରତିମା ସ୍ଥାପନା କରନ୍ତୁ ଓ ପୂଜା, ବ୍ରତ ରଖନ୍ତୁ। ଏହା ସହିତ ଶ୍ରୀ ଗଣେଶଙ୍କୁ ପାଞ୍ଚ ଖଣ୍ଡ ହଳଦୀ ଚଢ଼ାନ୍ତୁ। ଏମିତି କଲେ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ମଜବୁତ ହେବ ଓ ବାର ବାର ନଜର ଲାଗିବ ନାହିଁ। ହେପି ଗଣେଶ ଚତୁର୍ଥୀ। ଜୟ ଶ୍ରୀ ଗଣେଶ।